ତ ଖାଲି ମୋବାଇଲ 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 କୁ ଖା। ମୋବାଇଲ ତ ସବୁ କିଛି ତତେ ମିଳି ଯାଉଛି। ତୁମେ କଣ ଜାଣିଛ ମୋବାଇଲ ବିଷୟ? ତୁମେ ତ ବୁଢା ହେଲଣି। କଣ ହେଲା ସେଇଠୁ? ମୋବାଇଲ ରୁ କଣ ଖାଇବା ପିଇବା ବାହାରୁଛି ନା କଣ? ମୁଁ ଆଣିଲେ ସିନା ଖାଉଛୁ। ମୋବାଇଲରେ କେତେ କଣ କାମ ଅଛି ତୁମେ କଣ ଜାଣିଛ? ଆରେ ହେଇ, ଇଏ ତ ମତେ ଟିଉସନ କରିବାକୁ ବସିଲାଣି। ମୁଁ କଣ ଛୁଆ ହେଇନଥିଲି? ଆପେ ଆପେ ବୁଢା ହେଇଗଲିଣି। ତୋର ତ ଏବେ ପାଠ ସାଠ ପଢିବା ବୟସ। ମୋବାଇଲରେ ତୋର କି କାମ କି? ମୋର କାର୍ଟୁନ ଦେଖିବା କାମ, ପିସାଚିନି ଦେଖିବା କାମ, ଗୀତ ଶୁଣିବା କାମ। ଓହୋ, ସେଥିପାଇଁ ମୋବାଇଲ ଏତେ ମାଗୁଛୁ। ତୁମେ ତ ୟୁଟ୍ୟୁବ ବି ଚଲେଇବା ଶିଖିନ। ୟୁଟ୍ୟୁବ ଚଲେଇବା ଶିଖିନି? ସେଥିରୁ କଣ ମିଳିବ ମତେ? ୟୁଟ୍ୟୁବ କଣ ମତେ ଖାଇବା ଦବ? କଣ ତୁମର ପରା ଏବେ ପାଠ ସାଠ ପଢିବା ବୟସ, ଖେଳିବା ବୟସ। ଏ ମୋବାଇଲରୁ ତତେ କଣ ମିଳିବ? ବାପା ମୁଁ ତ ମୋବାଇଲରେ ପାଠ ପଢୁଛି। ମୋବାଇଲ ଆଉ ଗେମ୍ ଖେଳୁଛି। ମୋବାଇଲରେ କି ପାଠ ପଢୁଛୁ କି ରେ? ମତେ ପୁଣି ମିଛ କଥା କହିଲୁଣି। ତତେ ମାଡ ଦରକାର ହେଲାଣି, ଯାହା ଜଣା ପଡୁଛି। ଆମକୁ ପରା ସାର୍ ମୋବାଇଲରେ ପାଠ ପଠାଉଛନ୍ତି। ମୋବାଇଲରେ ପାଠ ପଠଉଛନ୍ତି? ଏଟା କଣ ଚିଠି ହେଇଛି ନା କଣ ପାଠ ମୋବାଇଲରେ ପଠେଇ ଦଉଛନ୍ତି? ଦେଖିଲ ବାପା, ତୁମେ ତ କିଛି ବି ଜାଣିନ। ହଉ, କାଲି ମୁଁ ତୁମ ସ୍କୁଲକୁ ଯାଉଛି। ପଚାରିବି ସାରଙ୍କୁ, ଦେଖିବି କେମିତି ମୋବାଇଲରେ ପାଠ ପଢଉଛନ୍ତି ଆଉ ପଠଉଛନ୍ତି। ହଉ ଯାଅ, ଯେତେବେଳେ ପଚାରିବ ସେତେବେଳେ ସବୁ ବୁଝିବା। ହଉ, ସେଇ କଥା ତ ମୁଁ କାଲି ବୁଝି ଆସିବି। ହେଲେ ଖେଳା ଖେଳି ଟିକେ କର। ନ ଖେଳିଲେ ମୋଟି ହେଇଯିବୁନି କି? ବାପା ମୁଁ ତ ମୋବାଇଲରେ ଖେଳୁଛି। ମୋବାଇଲରେ କଣ ଖେଳୁଛୁ? ବାପା ମୁଁ ତ ଲୁଡୋ ଖେଳୁଛି। ସେ ଲୁଡୋ ଖେଳରେ କଣ ଦେହ ପରିଶ୍ରମ ହଉଛି? ସେଥିରେ ପରା ମୋ ବୁଦ୍ଧି ବଢୁଛି। ଲୁଡୋ ଖେଳରେ କି ବୁଦ୍ଧି ବଢୁଛି ଯେ? ତୁମେ ଦିନେ ଖେଳିଥାନ୍ତେ ସିନା ଶିଖିଥାନ୍ତ। କହିବ ଯଦି ମୁଁ ଶିଖେଇଦେବି। ଥାଉ ଥାଉ, ମୋର ସେଇ ଲଡୁ ଫଡୁ କିସ ଲାଡୁ ଖେଳ ଶିଖିବା ଦରକାର ନାହିଁ। କାଲିଠୁ ଯଦି ପାଠ ନ ଦେଖେଇଥିବୁ ମତେ ତ ଟାଙ୍କ ଭାଙ୍ଗିଦେବି, ମୁଣ୍ଡ ଟିଣ କରିଦେବି। ମୋବାଇଲ କିନ୍ତୁ ଛାଡ଼ିବିନି। ମୋବାଇଲ ଦେଖ କି କମ୍ପ୍ୟୁଟର ଦେଖ, ସେଥିରେ ମୋର ମନା ନାହିଁ। ମୋର ପାଠ ଦରକାର ମାନେ ପାଠ ଦରକାର। ବାପା ଏବେ ଲାଇନକୁ ଆଇଗଲଣି ନା? ମୁଁ ତ ରାଜି ଅଛି। ମୋବାଇଲ ବି ଦେଖିବି, ପାଠ ବି ପଢିବି। ହଉ ହଉ, ତୋ କଥା ରହିଲା। ଠିକ ଅଛି ତାହେଲେ।